ଖବର ଦବାକୁ ସସାହା ଜୁଟେଇ ପାରୁନାହାନ୍ତି ବିଜେଡିର ପ୍ରତିନିଧିମାନେ, ନା ବିଧାୟକ ଆସିଲେ ନା ପ୍ରତିନିଧିଙ୍କୁ ପଠେଇଲେ। ଓଡ଼ିଆ ଯୁବକ ରହିବା ଦରକାର ଖୋର୍ଦ୍ଧା ନିଶ୍ଚିତ ଭାବରେ, ନହେଲେ ଇଣ୍ଡଷ୍ଟ୍ରି କରିପାରିବେ ନାହିଁ। ରାଜୁ ସାହୁ ସେ ବର୍ତ୍ତମାନ ଗୋ ମାଫିଆଙ୍କ ସହିତ ବର୍ତ୍ତମାନ ଅତପୃତ ଭାଇ ଜଡ଼ିତ ରହି ହଜାର ହଜାର ଗୋ ମାଫିଆଙ୍କ ସହିତ ମିଶିଛନ୍ତି। ଆଜ୍ଞା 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 ଖୋର୍ଦ୍ଧାରେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସେମାନେ, ହେଲେ ତାମିଲ କଣ୍ଟ୍ରାକ୍ଟର, ସେମାନେ ହାରିଯିବା ଭୟରେ ସେମାନେ ବିଜେପିର ଆସିକି ପାଦ ଧରିକିରି ଚେଷ୍ଟା କରୁଛନ୍ତି। ଆଉ ଠିକ ଇଲେକ୍ସନ ହବ, ଇଏ ପାଞ୍ଚଶହ ଟଙ୍କା ଭୋଟ ଦିଅ, ପାଞ୍ଚଶହ ଟଙ୍କା ଆସିଗଲେ ପାଉଡର ଚାଲ। ଯେମିତି ରାମ ମନ୍ଦିର ବିରୁଦ୍ଧରେ ଏକୋଇଶ ଓକିଲ ଛିଡ଼ା କଲେ, ସେମିତି ବିଜେଡି ସରକାର ଏଠି ଜଗନ୍ନାଥଙ୍କୁ ଅପମାନିତ କରେ। ଫାଇଭ ଟିରେ ଖାଲି ଚୁଡ଼ବଳା ହେଇଗଲା, ସ୍କୁଲରେ ଶିକ୍ଷକ ନାହାନ୍ତି। ବୀର ମାଟିର ଦୁର୍ଦ୍ଦଶା ସଂଗ୍ରାମୀ ମାଟି ଖୋର୍ଦ୍ଧାରୁ ଦେଖନ୍ତୁ ଏଥର ଜନ ଅଦାଲତ ଆଜି ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।